ଭାରତ ରତ୍ନ ଏବଂ ଭାରତର ଯିଏ ସବୁଠୁ ଆଜି ସମସ୍ତଙ୍କ ଚିରସ୍ମରଣୀୟ ଅଟଳ ବିହାରୀ ବାଜପେୟୀଙ୍କର ଶ୍ରାଦ୍ଧ ବାର୍ଷିକୀ, ଏ ଅବସରରେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବାକୁ ଏଠିକି ଆସିଥିଲୁ। ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ତାଙ୍କ ମାନସପୁତ୍ର। ମୋର ସୌଭାଗ୍ୟ ଯେଉଁଦିନ ସେ ଡାକିକି ସମସ୍ତଙ୍କୁ ସାରା ଦେଶର ସର୍ବୋଚ୍ଚ ନେତାଙ୍କୁ ବସେଇ ଓଡ଼ିଶାରେ ଏମ୍ସ ହେବାର ବିଷୟରେ ସେ ପ୍ରକାଶ କରିଥିଲେ, ସେଦିନ ମୁଁ ଚକିତ ହୋଇଥିଲି। ମୁଁ ସେଦିନ ଏମ୍ପି ରାଜ୍ୟସଭାର ରାଜ୍ୟ ସଭାପତି ମଧ୍ୟ ଥିଲି ଏବଂ ସୁଷମା ଯେତେବେଳେ ମୋତେ ଡାକିକି ନେଇଥିଲେ, ଯେଉଁ ମିଟିଂରେ ନିଷ୍ପତ୍ତି ହୋଇଥିଲା ଯେ ସେଦିନ ଆମେ ବି ଭାବିପାରିନଥିଲୁ ଯେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏଠି ହେବ। ଗୋଟିଏ ଦିନରେ ଅଏଲ୍ ରିଫାଇନାରୀ ଏବଂ IIT ଏବଂ ଏମ୍ସ ଏ ତିନୋଟି ଶିଳାନ୍ୟାସ କରାଯିବ ଏବଂ କାର୍ଯ୍ୟ ଆରମ୍ଭ ହେବ। ତା ପାଇଁ ବଜେଟ୍ ପ୍ରୋଭିଜନ୍ ସେହିଦିନ ସେହି ମୁହୂର୍ତ୍ତରେ ହୋଇଥିଲା ଏବଂ ଆଜି ଭାରତବର୍ଷର ଯେଉଁ ବିକାଶ କ୍ଷେତ୍ରରେ ଯେଉଁ ଅଧ୍ୟାୟ ସେ ସୃଷ୍ଟି କରିଛନ୍ତି, ଯେଉଁ ବିପ୍ଳବ ସୃଷ୍ଟି କରିଛନ୍ତି, ସେ ଜାତୀୟ ରାଜପଥ ହେଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ, ସୁଜଳ ଧାରା ହେଉ, ଏବଂ ଯେଉଁ ମୌଳିକ ସମସ୍ୟା ଭିତ୍ତିଭୂମିର ପ୍ରତିଷ୍ଠା ଏବଂ ଯେଉଁ ଆଜି ଓଡ଼ିଶା ପରେ ଆଜି ଅସଂଖ୍ୟ ଏମ୍ସ ତିଆରି ଆରମ୍ଭ ହୋଇଛି, ଇଏ ହେଉଛି ଅଟଳ ବିହାରୀ ବାଜପେୟୀଙ୍କର ପରିକଳ୍ପନା ଏବଂ ତାଙ୍କୁ ଆଜି ସମସ୍ତେ ଆମେ ସ୍ମରଣ କରିବା। ଆଉ ସମସ୍ତେ ଆଗାମୀ 100 ବର୍ଷ ପାଇଁ ଯିଏ ଭାବୁଥିଲେ, ଜଣେ ରାଷ୍ଟ୍ର ନୀତିଜ୍ଞ, ଜଣେ ସାରା ବିଶ୍ୱର ସିଏ ନେତା ଥିଲେ, ସମସ୍ତଙ୍କୁ ମାର୍ଗଦର୍ଶନ କରୁଥିଲେ, ସେଭଳି ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ସମସ୍ତେ ସ୍ମରଣ କରିବା, ଇଏ ହେଉଛି ଆମ ସମସ୍ତଙ୍କର ସୌଭାଗ୍ୟର ଦିନ। ନିଶ୍ଚିତ ଭାବରେ ଆଜି ଏମ୍ସର ଯେଉଁ କର୍ତ୍ତୃପକ୍ଷମାନେ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆମେ ସମସ୍ତେ ଆଜି ଏଇଠୁ ଉତ୍ସାହ ପ୍ରେରଣା ନେଇକି ସମସ୍ତେ କାର୍ଯ୍ୟରେ ଲାଗିବା ଫେରିବା। ବହୁତ ଇମ୍ପୋର୍ଟାଣ୍ଟ ଦିବସ। ଏହି ଦିବସରେ ଆମର ଓଡ଼ିଶାର BJP ପ୍ରେସିଡ଼େଣ୍ଟ ମାନ୍ୟବର ମନମୋହନ ସମଲ ଏବଂ ତାଙ୍କର ସମସ୍ତେ ପାର୍ଟିର ସମସ୍ତେ ଅଛନ୍ତି ଆଜି। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି କି ସେ ବହୁତ ମୂଲ୍ୟବାନ ସମୟ ଅତିବାହିତ କରିକି ଏଠି ଆସିଛନ୍ତି। ଆମର ଯେଉଁ ଫର୍ମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଭାରତ ରତ୍ନ ଅଟଲ ବିହାରୀ ବାଜପେୟୀ ଜୀ, ତାଙ୍କର ଆଜି ଏହି ଦିବସରେ ସେ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ସ୍ୱପ୍ନ, ତାଙ୍କର ଡ୍ରିମ୍ ଯାହା ଥିଲା, ଏଇଟା ଆମର ଓଡ଼ିଶାର ଏମ୍ସ ଇଣ୍ଡିଆର ଫାଷ୍ଟ, ଯିଏ 2003ରେ ସେ ଶିଳାନ୍ୟାସ କରିଥିଲେ। ଆଉ ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ଡ୍ରିମ୍, ଆମେ ସମସ୍ତେ ମିଶିକରି ଆମେ ଏଠି ଯେଉଁମାନେ ଆମର ଏମ୍ସର ଯେଉଁ ଡିଫରେଣ୍ଟ ଡିପାର୍ଟମେଣ୍ଟ, ଫ୍ୟାକଲ୍ଟି, ନର୍ସିଂ ଏବଂ ଆଦର କର୍ମଚାରୀ ଅଛନ୍ତି, ସେମାନେ ସମସ୍ତେ ମିଶିକରି କେମିତି ତାଙ୍କର ଡ୍ରିମ୍ଟାକୁ ଫୁଲଫିଲ୍ କରିବା, ଏମ୍ସକୁ କେମିତି ଆମର ବିଶ୍ୱ ସ୍ତରରେ ଫାଷ୍ଟ ଏବଂ ଇଣ୍ଡିଆରେ ନମ୍ବର ୱାନ୍ କରିବା, ସେଇଟା ଆମର ଏକମାତ୍ର ଡ୍ରିମ୍, ଏଇ ଏକମାତ୍ର ଆମର ଡିଟର୍ମିନେସନ୍। ଆଉ ସମସ୍ତେ ମିଶିକରି ମୁଁ ଭାବୁଛି ଏଇଟା ନିଶ୍ଚିତ ଆମେ ସଫଳ କରିବା। ତାଙ୍କର ଯେଉଁ ଡିଜାୟର ଥିଲା, ତାଙ୍କର ଇଚ୍ଛା ଥିଲା, ସେ ଜଣେ ନଟ୍ ଓନ୍ଲି ପଲିଟିସିଆନ୍, ସେ ଜଣେ କବି ବି ଥିଲେ, ଷ୍ଟେଟ୍ସମ୍ୟାନ୍ ବି ଥିଲେ, ସିଏ ବହୁତ ହି ପାରଦର୍ଶିତା ତାଙ୍କର ଥିଲା, ତାଙ୍କର ଭିଜନେରୀ ଲିଡ଼ରସିପ୍ ପ୍ରମାଣ କରିଛନ୍ତି ଚାରିଆଡ଼େ, ସବୁ ଭାରତବର୍ଷର ସବୁ ଜାଗାରେ ସେ ଦେଖାଇଛନ୍ତି ସେ ଗୋଟିଏ ୱାର୍ଲଡ଼ ଲିଡ଼ର ଥିଲେ। ଆଉ ଆଜି ତାଙ୍କର ଯେଉଁ ସବୁ ସ୍ୱପ୍ନ ଥିଲା ଆମେ ନିଶ୍ଚିତ ପୂରା କରିବା, ଆଉ ଓଡ଼ିଶା ଆମର ଏମ୍ସକୁ ନିଶ୍ଚିତ ରୂପରେ ଆମେ ବିଶ୍ୱସ୍ତରରେ ନେଇଯିବା। ଧନ୍ୟବାଦ, ଥ୍ୟାଙ୍କ ୟୁ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ତିରୋଧାନ ଦିବସ ଏବଂ ସିଏ ଯେ କେବଳ ଜଣେ ରାଜନୀତିଜ୍ଞ ଥିଲେ କୁହାଯିବନି, ହି ୱାଜ୍ ଏ ଷ୍ଟେଟ୍ସମ୍ୟାନ୍। ଯେମିତି କହନ୍ତି ପଲିଟିସିଆନ୍ସ ଥିଙ୍କ୍ ଅଫ୍ ଦ ନେକ୍ସଟ ଇଲେକ୍ସନ୍ସ, ବଟ୍ ଏ ଷ୍ଟେଟ୍ସମ୍ୟାନ୍ ଥିଙ୍କ୍ସ ଅଫ୍ ଦ ନେକ୍ସଟ ଜେନେରେସନ୍। କାରଣ ତାଙ୍କ ସମୟରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ କି ସର୍ବଶିକ୍ଷା ଅଭିଯାନ ହେଉ କିମ୍ବା ନ୍ୟାସନାଲ୍ ହାଇୱେ ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉ ଏବଂ ଇଭେନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ, IT ସେକ୍ଟରରେ ତାଙ୍କର ଯେଉଁ ଦୂରଦର୍ଶୀ ଥିଲା, ତାଙ୍କର ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛାକୁ ସେ ପୂରଣ କରିଛନ୍ତି, ଭାରତକୁ ଗୋଟେ ନୂଆ ସୋପାନରେ ସେ ପହଞ୍ଚାଇ ପାରିଥିଲେ। ଏବଂ ସେ ଯେ କେବଳ ଜଣେ ରାଜନୀତିଜ୍ଞ ଥିଲେ ବା ମାନେ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ ତାହା ନୁହଁ, ସେ ଜଣେ ଭଲ ଉଚ୍ଚକୋଟୀର ଲେଖକ ଏବଂ କବି ଥିଲେ ଏବଂ ସେ ହେଉଛନ୍ତି ପ୍ରଥମ
ନନ୍ କଂଗ୍ରେସ ଚିଫ୍ ଅଣ କଂଗ୍ରେସ ପାର୍ଟିରୁ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ପୂର୍ଣ୍ଣାଙ୍ଗ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ସିଏ ପ୍ରାଇମ୍ ମିନିଷ୍ଟର ଥିଲେ ଏବଂ ଆଜି ସେ ଆମ ଗଣରେ ନାହାନ୍ତି, କିନ୍ତୁ ସେ ଯେଉଁ ମାପଦଣ୍ଡ ଛାଡ଼ି ଯାଇଛନ୍ତି ଭାରତବର୍ଷକୁ ଗୋଟେ ସର୍ବଶ୍ରେଷ୍ଠ ଦେଶ ହିସାବରେ ଗଢ଼ି ତୋଳିବା ପାଇଁ, ତାହା ପ୍ରକୃତରେ ସ୍ମରଣୀୟ। ଏବଂ ମୋ ମନେ ଅଛି ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ସେତେବେଳେ ଆସିଥିଲା, ଯେତେବେଳେ ସେ ବୈଦେଶିକ ମନ୍ତ୍ରୀ ଥିଲେ 1977 ସେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବ୍ଲିରେ ପ୍ରଥମ ଥର ପାଇଁ ସେ ହିନ୍ଦୀରେ ଅଭିଭାଷଣ ତାଙ୍କ ରଖିଥିଲେ। ସେ ସୁନ୍ଦର କଥା କହିଥିଲେ ଯେଉଁଥିରୁ ଜଣାପଡ଼ୁଛି ଯେ ମାନେ ଯେଉଁଥିରୁ କି ଜାଣିହେବ ଯେ ସେ ତାଙ୍କର କେଉଁ ସ୍ତରର ସେ ତାଙ୍କର ମାନେ ଇଣ୍ଟେଲିଜେନ୍ସ ଥିଲା ବା ୱିଜଡମ୍ ଥିଲା। ସେ ଆରମ୍ଭ କରିଥିଲେ ହିନ୍ଦୀରେ ସ୍ପିଚ୍ ଏବଂ ତା ଦେହରେ ଗୋଟେ କଥା ସୁନ୍ଦର କଥାଟି କହିଥିଲେ ଯେ ୟୁ କ୍ୟାନ୍ ଫର୍ଗେଟ୍ ଆୱାର ହିଷ୍ଟ୍ରି ବଟ୍ ନଟ୍ ଆୱର ଜିଓଗ୍ରାଫି। ସେଇଟା ଉଦ୍ଦେଶ୍ୟ ଥିଲା ଚାଇନାକୁ ଏବଂ ପାକିସ୍ତାନକୁ ଉଦ୍ଦେଶ୍ୟ ଥିଲା। ତେଣୁ ଏଇଭଳି ଏକ ରାଷ୍ଟ୍ରନୀତିଜ୍ଞ ଆମ ଭାରତବର୍ଷରେ ଜନ୍ମଗ୍ରହଣ କରିଥିଲେ ତା ପାଇଁ ଆମେ ସମସ୍ତେ ଗର୍ବିତ ହେବା କଥା। ଏବଂ ସିଏ ମଧ୍ୟ ତାଙ୍କର ଯେଉଁ ଜନ୍ମଦିନ ମଧ୍ୟ ଭାବନ୍ତୁ, ସେ ଡିସେମ୍ବର 25 ସେଇଟା ଗୋଟେ ଏକଦମ ସେଇଟା ମଧ୍ୟ ଗୋଟେ ଶୁଭ ମୁହୂର୍ତ୍ତ, ସେଇଟା ଗୋଟେ ଶୁଭ ଦିନ ଯେଉଁଦିନ ଜେସସ୍ ଖ୍ରୀଷ୍ଟ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ତେଣୁ ସେଇଭଳି ଏକ ରାଷ୍ଟ୍ରନୀତିଜ୍ଞଙ୍କୁ ଆଜି ଆମେ ମନେ ପକାଉଛେ। ଆଜି ଏମ୍ସ ତରଫରୁ ଆମ ଗହଣରେ ଡାଇରେକ୍ଟର ମହୋଦୟ ମଧ୍ୟ ଅଛନ୍ତି ଏବଂ ସମସ୍ତେ ପାର୍ଟି ନିର୍ବିଶେଷରେ ମଧ୍ୟ ସମସ୍ତେ ଅଟଳ ବିହାରୀ ବାଜପେୟୀଙ୍କୁ ବହୁତ ଭଲ ପାଆନ୍ତି, ମାନେ ତାଙ୍କର ଶତ୍ରୁ ହିଁ ନଥିଲା, ଅଜାତ ଶତ୍ରୁ ଭଳିଆ ତାଙ୍କର ପର୍ସନାଲିଟି। ଆଜି ଆମେ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ମୁଁ ଏଠି ତାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିକି ଚିର ମୁଁ ତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କ ଅମରାତ୍ମାର ସଦ୍ଗତି କାମନା କରୁଛି।